ରହିଛି ଭଣ୍ଡାରୀ ପୋଖରୀ ମାଲଦା ପଞ୍ଚାୟତ ରଘୁନାଥପୁର ମୌଜା। ବୈତରଣୀ ନଦୀର ବାମ ପାର୍ଶ୍ୱରେ ଅବସ୍ଥିତ ଥିବା ଏହି ମୌଜା ପାଇଁ କଣ୍ଟା ସାଜିଛି କଣ୍ଟିଘାଇ ଏସ୍କେପ। ବୈତରଣୀ ନଦୀର ଆଖୁଆପଦା ଆନିକୋଟଠାରେ ଜଳସ୍ତର 17.83 ବିପଦ ସଂକେତ ଛୁଇଁଲା ମାତ୍ରକେ କଣ୍ଟିଘାଇ ଦେଇ ଭଦ୍ରକ ଜିଲ୍ଲାକୁ ବନ୍ୟାଜଳ ପ୍ରବେଶ କରି ବହୁ ଧନଜୀବନ ନଷ୍ଟ ହେବା ସହିତ ହେକ୍ଟର ହେକ୍ଟର ଚାଷ ଜମିକୁ ନଷ୍ଟ କରିପକାଏ। 1971 କୃତ୍ରିମ ଭାବେ ଜଳସମ୍ପଦ ବିଭାଗ ଦ୍ୱାରା ସୃଷ୍ଟି କରାଯାଇଥିବା ଏହି ଘାଇଟି ଏବେ ସରକାରୀ ନଥିପତ୍ରରେ ଏସ୍କେପ୍ର ମାନ୍ୟତା ପାଇଯାଇଛି। ପ୍ରତିବର୍ଷ ବୈତରଣୀରେ ବନ୍ୟା ଆସିଲେ ନଦୀର ବନ୍ୟାଜଳ ମଧ୍ୟରୁ 1/3 ଜଳ ଏହି କଣ୍ଟିଘାଇ ଦେଇ ଦ୍ରୁତ ବେଗରେ ପ୍ରବାହିତ ହେବା ଯୋଗୁଁ ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡ଼ି, ଚାନ୍ଦବାଲି ବ୍ଲକର 40ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଜଳମଗ୍ନ ହେବା ସହିତ ଜୀବନ ଜୀବିକା ବହୁମାତ୍ରାରେ ପ୍ରଭାବିତ ହେଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳ ବାସିନ୍ଦା। ନା ବନ୍ଦ ଆମେ ତ ବହୁତ ଅସୁବିଧାରେ ରହୁଛୁ, ଆଉ ଆମ ଘରେ ପାଣି ହେଇଯାଉଛି, ଆମେ ଚଳିବା ପାଇଁ ବହୁତ ଅସୁବିଧା, ବିଲବାଡ଼ରେ ବି କିଛି ହଉ ନାହିଁ। ବନ୍ୟାରେ ଭାଇ ଆମ ଗାଈ ଗୋରୁ ମଣିଷ ସବୁ ପଳେଇ ଆସୁଛନ୍ତି, ବନ୍ଧୁକୁ ଘର ପାଣି ହେଇଯାଉଛି, ପକ୍କା ଘର ବି ପାଣି, ବହୁତ ବହୁତ କ୍ଷୟକ୍ଷତି ହେଉଛି, ଘର ଦ୍ୱାର ଭାଙ୍ଗି ଯାଉଛି, ପ୍ଲସ୍ ଚାଷ ଜମି ଗୁଡ଼ାକ ନଷ୍ଟ ଭଷ୍ଟ ହେଇଯାଉଛି, ଏଇଭଳି ବହୁତ କ୍ଷତିକାରକ ହେଉଛି। କେମିତି ଖଣ୍ଡିଏ ପୋଲ ନିର୍ମାଣ କରିକି ସୁଇସ୍ ଗେଟ୍ ଭଳିଆ କଲେ ଆମେ ଟିକେ ହେଉଛି ସେ ମାନେ ଚାଷବାସ କି ଘର ଦ୍ୱାର ଭଲ ଭାବରେ ଟିକେ କରିକୁରି ପାରିମୁ କି ଭଲ ମନ୍ଦ କରିମୁ, ଆଉ ତା ନହେଲେ ଏମିତି ପ୍ରତିବର୍ଷ ଏଇ ପାଣିରେ ଆମେ ପାଣି ଘେରରେ ରହୁଛୁ ବା ଚାଷ ନଷ୍ଟ ହେଉଛି, ଘର ଦ୍ୱାର ସବୁକିଛି ଆମର ଚାଲିଯାଉଛି। ଖାଲି ସେତିକି ନୁହେଁ, ଭଣ୍ଡାରୀ ପୋଖରୀ ବାଲିପୋଖରୀ ପଞ୍ଚାୟତରେ ଥିବା ବାଲିପୋଖରୀ ଏସ୍କେପ୍ ସହ ଧାମନଗର ବ୍ଲକରେ ଥିବା ମଲିମାହାର ଏସ୍କେପ୍, ଗେରାଙ୍ଗପୁର ଏସ୍କେପ୍ରେ ବନ୍ୟାଜଳ ପ୍ରବେଶ କଲେ ଧାମନଗର ଓ ଭଣ୍ଡାରୀ ପୋଖରୀ ବ୍ଲକର ପ୍ରଭାବିତ ହେବା ସହ ହେକ୍ଟର ହେକ୍ଟର ଚାଷ ଜମିରେ ବାଲି ଚରିଯାଇ ଚାଷ ନଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ଏହାକୁ ଗୁରୁତ୍ୱର ସହିତ ନେଇ ଏ ସମସ୍ୟାର ତୁରନ୍ତ ସମାଧାନ ନ କଲେ ବନ୍ୟାଜଳରେ କେତେବେଳେ ଯାଏ ଭଦ୍ରକ ଭାସିଯିବ ଏନେଇ ଆଶଙ୍କା ପ୍ରକାଶ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଏଠି ଜାଣିଶୁଣିକି ବନ୍ୟା କରାଯାଉଛି, ଇଏ ସରକାରଙ୍କର ଏକ ଅବହେଳା, ଜିଲ୍ଲା ପ୍ରଶାସନକୁ ବାରମ୍ବାର ଦାବି କରାଯାଉଛି ଯଦି ଡାଣ ସାଇଟ୍ର କଣ୍ଟିଘାଇର ଡାଣ ସାଇଟ୍ ସେପଟ ସାଇଡ଼୍ଟା ଅପୋଜିଟ୍ ସାଇଡ଼୍ଟା ଯେଉଁଟା ଗୋଟେ ଖୋଲା ଥିଲା ସେ ଖୋଲା ଜାଗାକୁ ବନ୍ଦ କରିଦିଆହେଲା, ନଦୀବନ୍ଧକୁ ସୁଦୃଢ଼ୀକରଣ କରାହେଲା, ଏପଟ ସାଇଡ଼୍ଟା ଯେଉଁ କଣ୍ଟିଘାଇ ରହିଲା ସେ କଣ୍ଟିଘାଇଟା ଆହୁରି ଅଧିକା ପାଣି ମାଡ଼ ହେଲା, ଯେଉଁଥିପାଇଁ ଏଠି ଲୋକ ଘାଇ ନଥିଲେ ବି ବନ୍ୟା ଯେତେବେଳେ ବୈତରଣୀର ବନ୍ୟା ସାମାନ୍ୟ ବନ୍ୟା ଆସିବ ଟିକିଏ ନଦୀ ବଢ଼ିବ ଇଏ ଲୋକ ପୋକ ମାଛି ଭଳିଆ ଏଇଭଳିଆ ହଇରାଣ ହେବେ। ତାହେଲେ ବୈତରଣୀରେ ଆସେ ବନ୍ୟା, ଆଉ ସେ ବନ୍ୟା ଭଣ୍ଡାରୀ ପୋଖରୀ ଧାମନଗରବାସୀଙ୍କ ପାଇଁ ସାଜେ ଦାଉ, କାହିଁକିନା ଭଣ୍ଡାରୀ ପୋଖରୀରେ 2 ଏସ୍କେପ୍ ଓ ଧାମନଗରରେ 2 ଏସ୍କେପ୍ ଥିବା ଏହା ପ୍ରତିବର୍ଷ ଧାମନଗରବାସୀଙ୍କ ପାଇଁ କୁଣ୍ଡାକୁଡ଼ି ଏହାଦ୍ୱାରା ପ୍ରଭାବିତ ହୁଅନ୍ତି ବନ୍ୟାରେ, କିନ୍ତୁ ଧାମନଗରବାସୀ ଏ ନେଇ ସ୍ଥାନୀୟ ପ୍ରଶାସନଠାରୁ ରାଜ୍ୟ ସରକାରଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କିନ୍ତୁ ସ୍ଥାୟୀ ପ୍ରତିକାର କରିପାରିନାହାନ୍ତି ରାଜ୍ୟ ସରକାର, ଯାହାଫଳରେ ପ୍ରତିବର୍ଷ ବନ୍ୟାରେ ବୁଡ଼ି ଯାଉଛି ଧାମନଗର। ବିଭିନ୍ନ ସମସ୍ୟା ଘେରରେ ଧାମନଗରବାସୀ ବନ୍ୟା ସମସ୍ୟାରେ ବିତାଉଥିଲା ବେଳେ କ୍ଷୟକ୍ଷତି ମଧ୍ୟ ସହୁଛନ୍ତି, ତେବେ କେବେ ଏହା ସ୍ଥାୟୀ ସମାଧାନ ହେବ ତାହା ଧାମନଗରବାସୀ ଚାହିଁ ବସିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲ୍ଲାଇ, ଅର୍ଗସ୍ ନ୍ୟୁଜ୍।